জয় কৌশল আমার কনক বর্ণ সিন্ধু পাটনা মহারাজ সে বলছেন এসি লাগি ব্লাস্ট হচ্ছে ବିଶାଲ ଲାଗି ତ ବ୍ଲାଷ୍ଟ ହଉଛି ଯେ ଲାଇନ୍ କାଟୁଛ ହଁ ସେଥିରେ କ'ଣ ତାମିଲନାଡୁରେ ଦେଖୁନ୍ ଇହାଦେ ବିଜୟ ଥାଲାପତି ସିଙ୍ଗଲ ଇଞ୍ଜିନର ସରକାର ହଁ ସେ ଚାଷୀକେ ଯେନ୍ ମାନେ 50,000 ତଲକେ ଲାଗିଛନ୍ ତାଙ୍କର ଲୋନଟା ଛାଡ଼ ହଉଛି ହଁ 50,000 ଯେନ୍ ଉପରେ ଲାଗିଛନ୍ 5,000 କି 10,000 ଛାଡ଼ ହଉଛି ଆର୍ ବାକିଟା ସୁଝବେ ଲାଖେ ଟଙ୍କା ଯାରଟା ପଡ଼ୁଛେ ହଁ ଆର୍ ଓଡ଼ିଶାରେ ଯେନ୍ ପାଟନା ମହାରାଜ କହିଛନ୍ ଯେ ଏସି ବନ୍ଦ କର ଆରୁ ଲାଇନ୍ର ଯେନ୍ ବ୍ଲାଷ୍ଟ ହଉଛେ ଏଇଟା ବୋଲଛନ୍ ତାମାନେ ତ 300 ୟୁନିଟ୍ ବିଜଲି ଦେବୁ ବୋଲେ ସେଟା ମିଛ କଥା କରି ଠକଲେ ତାମିଲନାଡୁରେ ଆମେ ଯଦି ଦେଖମା ବିଜୟ ଥାଲାପତି ହଁ ସେ 200 ୟୁନିଟ୍ ବିଜଲି ଫ୍ରି କରିଥିଲା ଇ ସରକାର ଆମକୁ ଭକୁଆ ବନଉଛେ ହେଲେ ଗଭର୍ଣ୍ଣମେଣ୍ଟ ଯାହାକୁ ଆମର ଏସି ଲାଗିଛି ଗଭର୍ଣ୍ଣମେଣ୍ଟ ଯାହା ଗଭର୍ଣ୍ଣମେଣ୍ଟ ପହଲା ଗଭର୍ଣ୍ଣମେଣ୍ଟ ଜାଗାରେ କାଁ କରି ଆମର ଯେତିକି ବଡ଼ ବଡ଼ ମନ୍ତ୍ରୀ ରହୁଛନ୍ ହଁ ସେମାନେ ଏସି ନି ଚଲାବାର କାଁ ଖାଲି ଗରିବ ଲୋକ ଚଲଉଛନ୍ କି ହଁ ଗରିବ ଲୋକ ତ ପହଲା ଏସି ନି ଚଲେଇବାର ସବୁ ବଡ଼ ବଡ଼ ଲୋକିଆ ବଡ଼ ବଡ଼ ଧନୀ ଲୋକମାନଙ୍କର ହାତେ ଏସି ଅଛି ହଁ ମାକେ ଗରିବ ଲୋକ କିଏ ମ୍ୟାଟ୍ ଘରେ ରହୁଛେ କିଏ କୁଲରଟେ ପଙ୍ଖାଟେ ବ୍ୟବହାର କରୁଛେ ହଁ ପହଲା ବଡ଼ ବଡ଼ ମନ୍ତ୍ରୀ ମାନେ ଯେତେ ଅଛନ୍ ସେମାନେ ଏସି ଫିଟିଂ କରିଛନ୍ ବୋଲେ ଆପଣଙ୍କୁ ଲାଗୁଛି ଇଏ ପଞ୍ଚାୟତ ଇଲେକ୍ସନରେ ଏଇଟା କଡ଼ା ଜବାବ ଦେବେ ହଁ ପଞ୍ଚାୟତ ଇଲେକ୍ସନରେ ଏଥର ଆମର ଓଡ଼ିଶା ଦେଖେଇଦେବା ଯେ ଯେନ୍ ହିସାବେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ସରକାର ଯେନ୍ ହିସାବେ ଶାସନ କରୁଛେ ସେଥିର୍ କାଣା ଏମାନେ ଉପଭୋଗ କରିଛନ୍ ଆର୍ କାଣା ତାଙ୍କୁ ଯେନ୍ ବାତାବରଣ ଦିଆଯାଇଥିଲା ଯେ ଆମେ ଏଇଟା କରମୁ ଘୋଡ଼ା ଦେମୁ ହାତୀ ଦେମୁ ବୋଲି ଯେନ୍ ହିସାବେ ଠକିଛନ୍ ପଞ୍ଚାୟତ ଇଲେକ୍ସନରୁ ପହଲାନୁ ଶୋ କରିଦେବେ ଯେ ଇ ସରକାରକେ ତାର୍ ମାନେ ହଟାବାର ଲାଗି ପଞ୍ଚାୟତ ଇଲେକ୍ସନରୁ ଷ୍ଟାର୍ଟ ହେଇଯିବା ଜୟ କୌଶଲ ଜୟ